ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମହାମାରୀ କରୋନା ସମୟରେ ଅକ୍ସିଜେନ୍ ଯୋଗାଣର ମକ୍ ଡ୍ରିଲ୍ କରିଲାବେଳେ 16 ଜଣଙ୍କର ମୃତ୍ୟୁ। କାରଣ ଏହି ଘଟଣାଟି ଉତ୍ତରପ୍ରଦେଶର ଏକ ଆଗ୍ରାଠାରେ ଥିବା ଗୋଟିଏ ହସ୍ପିଟାଲରେ 16 ଜଣଙ୍କ ଲୋକଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗର ନୂଆ ଟ୍ୱିଷ୍ଟ ଆସିଛି। କାରଣ ଏପ୍ରିଲ 27ରେ ହସ୍ପିଟାଲର ମାଲିକ 5 ମିନିଟ୍ ପାଇଁ ଅକ୍ସିଜେନ୍ ସପ୍ଲାଏ ବନ୍ଦ କରିଦେଇ ମକ୍ ଡ୍ରିଲ୍ କେମିତି ହୋଇଥିଲା ସେ କଥା କହିଲା ବେଳର ଅଡ଼ିଓ ଭାଇରାଲ ହୋଇଥିଲା। ଏହି ଘଟଣାକୁ ନେଇ ବିବାଦ ହେବାରୁ ଘଟଣାର ତଦନ୍ତ କରାଯାଇଥିଲା। ହେଲେ 16 ଜଣଙ୍କର ମୃତ୍ୟୁ ସହ ମକ୍ ଡ୍ରିଲ୍ର କୌଣସି ସମ୍ପର୍କ ନାହିଁ ବୋଲି ତଦନ୍ତରୁ ଜଣାପଡ଼ିଛି। ଏଥିସହ ହସ୍ପିଟାଲର ତଦନ୍ତକାରୀ ଅଧିକାରୀମାନେ କ୍ଲିନ୍ ଚିଟ୍ ଦେଇଛନ୍ତି। ମାଲିକଙ୍କ ଅଡ଼ିଓ ଭାଇରାଲ ହେବା ପରେ ଉତ୍ତରପ୍ରଦେଶରେ ସରକାର ଆଗ୍ରାରେ ଥିବା ଶ୍ରୀ ପାରସ ହସ୍ପିଟାଲ ବିରୁଦ୍ଧରେ ତଦନ୍ତ କରିବାକୁ କହିଥିଲେ। ଗୋଟିଏ କମିଟି ତଦନ୍ତ କରି କହିଛି ଯେ ମକ୍ ଡ୍ରିଲ୍ ସହ ହସ୍ପିଟାଲର ଘଟିଥିବା 16 ଜଣଙ୍କର ମୃତ୍ୟୁର କୌଣସି ସମ୍ପର୍କ ନାହିଁ। ରୋଗୀମାନେ ମକ୍ ଡ୍ରିଲ୍ ପୂର୍ବରୁ ହିଁ ଗୁରୁତର ଥିଲେ ଓ ସେମାନଙ୍କର ବହୁବିଧ ରୋଗରେ ପୀଡ଼ିତ ଥିଲେ। ଏହି କାରଣରୁ ସେମାନଙ୍କର ପ୍ରାଣ ହରାଇଛନ୍ତି। କମିଟି ତା'ର ତଦନ୍ତ ରିପୋର୍ଟରେ କହିଛି ଯେ 16 ଜଣଙ୍କ ମଧ୍ୟରୁ 14 ଜଣ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ଥିଲେ। ବାକି 2 ଜଣଙ୍କ ଛାତିରେ ପ୍ରବଳ ସଂକ୍ରମଣ ହୋଇଥିଲା। ସମସ୍ତଙ୍କୁ କୋଭିଡ୍ ପ୍ରୋଟୋକଲ୍ ଅନୁସାରେ ଚିକିତ୍ସା ଯୋଗାଇ ଦିଆଯାଉଥିଲା। କୌଣସି ବି ରୋଗୀଙ୍କ ଅକ୍ସିଜେନ୍ ସପ୍ଲାଏ ବନ୍ଦ କରାଯାଇନଥିଲା। ସେମାନେ ଆକ୍ରାନ୍ତ ଥିବା ରୋଗ କାରଣରୁ ପ୍ରାଣ ହରାଇଥିଲେ। ତଦନ୍ତକାରୀ ଅଧିକାରୀ ଜାଣିବାକୁ ପାଇଛନ୍ତି ଯେ ଏପ୍ରିଲ 25ରେ ହସ୍ପିଟାଲ 149 ଅମ୍ଳଜାନ ସିଲିଣ୍ଡର ଦେଇଥିଲା, ଯେଉଁଥିରେ 20 ରିଜର୍ଭ ହୋଇ ରହିଥିଲା ଓ ସେହିପରି ଏପ୍ରିଲ 26ରେ 121 ସିଲିଣ୍ଡର ମଧ୍ୟରୁ 15 ରିଜର୍ଭରେ ରଖାଯାଇଥିଲା। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ ମହଜୁଦ ହୋଇ ରହିଥିଲା। ଅମ୍ଳଜାନ ଯୋଗାଣ ବନ୍ଦ କରି ମକ୍ ଡ୍ରିଲ୍ ହୋଇଥିବାରୁ କୌଣସି ପ୍ରମାଣ ମିଳିନାହିଁ ବୋଲି କମିଟି କହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଘଟଣା ଘଟିଥିଲା 16 ଜଣଙ୍କର ମକ୍ ଡ୍ରିଲ୍ ଯେଉଁ ଅକ୍ସିଜେନ୍ ମକ୍ ଡ୍ରିଲ୍ କାରଣରୁ ମୃତ୍ୟୁ ଘଟିଥିଲା ସେଇଟା ଆଜି ହସ୍ପିଟାଲ କ୍ଲିନ୍ ଚିଟ୍ ଦେଇଛି ଯେ ନାହିଁ, ଅକ୍ସିଜେନ୍ ଅକ୍ସିଜେନ୍ ଲେବୁଲ୍ କମିବା ଅକ୍ସିଜେନ୍ ମକ୍ ଡ୍ରିଲ୍ କାରଣରୁ ହିଁ ମୃତ୍ୟୁ ହୋଇନି, ଯେଉଁଥିପାଇଁ ତାଙ୍କର ଅଲଗା ରୋଗରେ ସେମାନେ ସିରିୟସ୍ ଥିଲେ ଯେଉଁଥିପାଇଁ ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ଯଦି ମିଳିଛି ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।